ଆଜି ସ୍ମାର୍ଟଫୋନଟିଏ କିଣା ନହେଲେ ସବୁଦିନ ପାଇଁ ପାଠରେ ଡରି ବନ୍ଧା ହୋଇଯିବ ବୋଲି ସକାଳୁ ସକାଳୁ ପୁଅ ଆସି କହିଲା। ଘରେ ତ କମ୍ପ୍ୟୁଟର ଅଛି, ସେଥିରେ ଇଣ୍ଟରନେଟ୍ ପାଇଁ ତାରଟିଏ ବି ଘରକୁ ଟଣା ହୋଇଛି। ଫେର୍ ପୁଣି ସ୍ମାର୍ଟଫୋନର ଆବଶ୍ୟକତା କ'ଣ? ଯେଉଁ ବିଷୟବସ୍ତୁ ସ୍ମାର୍ଟଫୋନର ସର୍ଚ୍ଚରେ ମିଳେ ତାହା କ'ଣ କମ୍ପ୍ୟୁଟରର ସର୍ଚ୍ଚରେ ଉପଲବ୍ଧ ହୁଏ ନାହିଁ କି? ନା ନା, ଏମିତି ଅସମ୍ଭବ। ଅଧା ବୟସରେ ଇଣ୍ଟରନେଟ୍ ସହ ପରିଚିତ ହେଲି ବୋଲି କ'ଣ ମୋର ଜାଣିବାରେ ଏତେ ଭୁଲ ହୋଇଯିବ? ତା ବଂଶରେ ତା ବାପା, ଜେଜେ ସମସ୍ତେ ସେଇ ଚାଟଶାଳୀରୁ ପାଠ ପଢ଼ି ଆଜି ଜୀବନରେ ସଫଳ ହୋଇଛନ୍ତି ନା ନାହିଁ? ୟାର ଜିନ୍ରେ ଏତେ ଇଭଲ୍ୟୁସନ୍ ହେଲା କେମିତି ଯେ ଇଏ ଇଣ୍ଟରନେଟ୍ରୁ ପାଠ ପଢ଼ି କଲେକ୍ଟର ହୋଇଯିବ? ସେ ଯାହା ବି ହେଉ, ଘରର ଅନ୍ୟ କାହାର ସ୍ମାର୍ଟଫୋନରେ କାମ ଚଳିବନି। ପୁଅର ଗୋଟେ ପର୍ସନାଲ ଫୋନ୍ ଦରକାର। ଆଜିର ଯୁଗ ଇଣ୍ଟରନେଟ୍ର ଯୁଗ, କିନ୍ତୁ ସବୁ ଜିନିଷ କ'ଣ ଇଣ୍ଟରନେଟ୍ରୁ ମିଳୁଛି? ସେମିତି ହୋଇଥିଲେ ମଣିଷମାନେ ବି 1 କି 2 ଜିବିର ଡାଟା ପ୍ୟାକ୍ ପକେଇ ରିଚାର୍ଜ ହୋଇଯାଇଥାନ୍ତେ। ଖାଦ୍ୟ, ବସ୍ତ୍ର ଓ ବାସଗୃହର ଅଭାବ ଏକାଥରେ ପୂରଣ ହୋଇଯାଇଥାନ୍ତା। କେତେବେଳେ ପୁଅ ଆସି ମୋଠୁ ଡେବିଟ୍ କାର୍ଡ଼ଟା ମାଗି ନେଇ ଇ-କମର୍ସ ସାଇଟ୍ରୁ ସ୍ମାର୍ଟଫୋନ୍ ଖଣ୍ଡେ ଅର୍ଡ଼ର କରିସାରିଲାଣି ମୋତେ ଜଣାନାହିଁ। ଫୋନ୍ଟି ମଧ୍ୟ ମାତ୍ର କେଇ ଘଣ୍ଟାର ଅପେକ୍ଷାରେ ପହଞ୍ଚିଗଲା। ଏବେ ପୁଅର ଖାଲି ନିତ୍ୟକର୍ମ ଆଉ ଖାଇବା କାମକୁ ଛାଡ଼ିଦେଲେ ଫୋନ୍ଟା ସବୁ କାମ କରିଦେଉଛି। ପାଠ ପଢ଼ିବା ପାଇଁ ପାଠ୍ୟବସ୍ତୁ ସ୍କ୍ରିନ୍ରେ ଗଦା କରି ଦେଉଛି ତ ପଢ଼ାରୁ ବିରତି ଦରକାର ହେଲେ ମଜାଳିଆ ଭିଡ଼ିଓ ଦେଖେଇ ହସେଇ ଦେଉଛି। ଆଉ କେତେବେଳେ ଗେମ୍ରେ ଅଜାତଶତ୍ରୁକୁ ମାରିବା ପାଇଁ ବନ୍ଧୁକ ଚଳେଇବା ମଧ୍ୟ ଶିଖେଇ ଦେଉଛି। ସୋସିଆଲ ମିଡ଼ିଆରେ ବହୁତ ରକ୍ତ ସମ୍ପର୍କୀୟ ବନ୍ଧୁ ବି ଜନ୍ମ କରିସାରିଲାଣି, ଯାହାଙ୍କୁ ସେ ବି କେବେ ଇଣ୍ଟରନେଟ୍ରୁ ବାହାରେ ଦେଖିନାହିଁ। ଘରକୁ କୁଣିଆ ଆସିଲେ ନମସ୍କାରର ଷ୍ଟିକର ଖଣ୍ଡେ ହ୍ୱାଟ୍ସଆପ୍ରେ ପଠେଇ ଦେଇକି ଚାଟିଂ କରୁଛି। ବେଳେବେଳେ କୁଣିଆମାନେ ଭାବପ୍ରବଣ ହୋଇ ତା ମୁଣ୍ଡରେ ହାତ ବୁଲେଇ ଆଣନ୍ତି ଆଉ କୁହନ୍ତି, କେଡ଼େ ଡଉଲ ଡାଉଲ ଛୁଆଟା, ହେଲେ କ'ଣ ହେବ, ଭଗବାନ କଥା କହିବା ପାଇଁ ଶକ୍ତି ଦେଲେ ନାହିଁ। ସେମାନେ କାହୁଁ ବୁଝିବେ ଯେ ଛୁଆ ଡିଜିଟାଲ ଭଦ୍ରାମି ସକାଶେ ଚୁପ୍ ଅଛି। ଛୁଆ ବି ବଡ଼ ଧୂର୍ତ୍ତ। ଯଦି ଚାଟିଂରେ କିଛି ଭୁଲ ହୋଇଯାଉଛି ସଙ୍ଗେ ସଙ୍ଗେ ଡିଲିଟ୍ ଫରଏଭର କରିଦେଉଛି। ଇଣ୍ଟରନେଟ୍ ମଣିଷର ବିବିଧତାକୁ ଲୋକଲୋଚନକୁ ଆଣୁଛି ଆଉ ବିଶ୍ୱରେ ଭ୍ରାତୃତ୍ୱ ଭାବକୁ ସମୃଦ୍ଧ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା ଗ୍ରହଣୀୟ। ପରନ୍ତୁ ଇଣ୍ଟରନେଟ୍ ଦ୍ୱାରା ଯେ କେବଳ ଶିକ୍ଷା ଗ୍ରହଣ ସମ୍ଭବ ହୋଇପାରିବ ଏହା 100% ସଠିକ୍ ନୁହେଁ। ବିଦ୍ୟାଳୟ ଶିକ୍ଷାରେ ପିଲାଟି ଗୁରୁଙ୍କ ପାଖରୁ ଯେଉଁ ସଂସ୍କାର ଓ ସମସ୍ୟା ସମାଧାନ କୌଶଳ ଶିକ୍ଷା କରିଥାଏ ତାହା କ'ଣ ଇଣ୍ଟରନେଟ୍ ଦେଇପାରିବ କି? ବିଦ୍ୟାଳୟ ଶିକ୍ଷା ଗୋଟେ ଛାତ୍ର ପାଇଁ ଏକାନ୍ତ ଆବଶ୍ୟକ, ଯାହା ତାକୁ ଗୋଟେ ଭଲ ନାଗରିକ ଭାବରେ ପରବର୍ତ୍ତୀ ସମୟରେ ଉପସ୍ଥାପିତ କରିବ। ମାତ୍ର ଥରେ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ଉପରେ ନଜର ପକାଇଲେ ଜଣାପଡ଼େ ଯେ ଆବଶ୍ୟକ ପରିମାଣର ଶିକ୍ଷକଙ୍କର ଅଭାବ ଏବଂ ମାତ୍ରାଧିକ ଶିକ୍ଷାଦାନ ବହିର୍ଭୂତ କାର୍ଯ୍ୟ ପାଇଁ ଶିକ୍ଷକମାନେ ଏବେ ଭାରାକ୍ରାନ୍ତ ହୋଇଯାଉଅଛନ୍ତି। ଫଳରେ କେବଳ ସିଲାବସ୍ ସାରିବା ଲକ୍ଷ୍ୟରେ ପାଠପଢ଼ା ନାମକୁ ମାତ୍ର ସମ୍ପାଦିତ ହେଉଅଛି। ଫଳତଃ ଛାତ୍ର ଓ ଶିକ୍ଷକଙ୍କ ମଧ୍ୟରେ ସମ୍ପର୍କର ଦୂରତ୍ୱ ପରିଲକ୍ଷିତ ହେଉଅଛି। କେତେକ ଶିକ୍ଷକ ଶିକ୍ଷାଦାନରେ ନିପ୍ତ ଥିଲେ ମଧ୍ୟ ନିଜର କର୍ତ୍ତବ୍ୟକୁ ସଠିକ୍ ଭାବରେ ପରିଚାଳନା କରୁନାହାନ୍ତି। ଅଧିକନ୍ତୁ ବେଳେବେଳେ ଶିକ୍ଷକମାନଙ୍କ ଯୋଗ୍ୟତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। ଏଭଳି ପରିସ୍ଥିତିରେ ପିଲାଟିଏ ଇଣ୍ଟରନେଟ୍କୁ ପାଠ୍ୟଗ୍ରହଣର ସହଜ ମାଧ୍ୟମ ଭାବେ ମନେ କରୁଛି। ନିଜ ପାଠ୍ୟ ବିଷୟକୁ ସର୍ଚ୍ଚ କରିବା ମାତ୍ରେ ତାହା ଭିଡ଼ିଓ, ଅଡ଼ିଓ କିମ୍ବା ଲେଖା ମାଧ୍ୟମରେ ନିଜ ଚାହିଦା ମୁତାବକ ଉପଲବ୍ଧ ହେଉଅଛି। କେତେକ ଶିକ୍ଷକ ମଧ୍ୟ ବେଶ୍ ସୁନାମ ଅର୍ଜନ କରୁଛନ୍ତି ଏହି ଅନଲାଇନ୍ ପାଠଦାନ ଯୋଗେଇ ଦେଇକି। ଫଳରେ ପିଲାଟି ଏହି ଆଭାସୀ ପାଠଦାନ ଶୈଳୀକୁ ସହଜରେ ମନେ ରଖିପାରୁଛି ଓ ସେଥିପ୍ରତି ସ୍ୱତଃ ଆକର୍ଷିତ ହେଉଅଛି। ଇଣ୍ଟରନେଟ୍ ମାଧ୍ୟମରେ ଶିକ୍ଷାଦାନ ଯଦିଓ ସମୟ ଏବଂ ଦୂରତ୍ୱକୁ ହ୍ରାସ କରିପାରିଛି, ପରନ୍ତୁ ଏହା କୋମଳମତି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ମଣିଷ ସମାଜଠାରୁ ଦୂରେଇ ନେଉଛି।
ପିଲାମାନଙ୍କ ବୌଦ୍ଧିକ କ୍ଷମତାକୁ ସଙ୍କୁଚିତ କରୁଅଛି। ଯେଉଁ ସମୟରେ ପିଲାମାନେ ପରିବାରର ବଡ଼ମାନଙ୍କ ସହ ସମୟ କାଟିଥାନ୍ତେ, ନିଜ ସମାଜ ଓ ପରିବେଶକୁ ଭଲ ଭାବରେ ଜାଣିଥାନ୍ତେ, ଶାରୀରିକ କ୍ରୀଡ଼ା ତଥା ଅନ୍ୟାନ୍ୟ କୌଳିକ ଜୀବିକାର କଳା କୌଶଳ ନିଜ ପରିବାରଠାରୁ ଶିଖିଥାନ୍ତେ, ସେ ସମୟରେ ସେମାନେ ସେହି ଫୋନ୍ ସ୍କ୍ରିନ୍କୁ ଅନେଇ ଅନେଇ ନିଜ ଶୈଶବକୁ ଭୁଲି ଯାଉଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ବିଭିନ୍ନ ପ୍ରକାର ମାନସିକ ରୋଗର ଶିକାର ମଧ୍ୟ ହେଉଛନ୍ତି, ଯାହା ଏକ ସୁସ୍ଥ ସମାଜ ତଥା ଯୁବା ଦେଶର ପରିକଳ୍ପନା କରିବାରେ ପ୍ରତିବନ୍ଧକ ସୃଷ୍ଟି କରୁଅଛି। ସେମାନେ ନିଜ ଯୋଗ୍ୟତା ଅନୁସାରେ ଜୀବିକା ପାଉଛନ୍ତି ସତ, କିନ୍ତୁ ଜୀବନ ପଥରେ ଆସୁଥିବା ସମସ୍ୟାକୁ ସମାଧାନ କରିବାରେ ଅସମର୍ଥ ହେଉଛନ୍ତି। ଜୀବିକା ପଛରେ ଧାଇଁ ଧାଇଁ ଜୀବନ ଜୀଇବାକୁ ଭୁଲି ଯାଉଛନ୍ତି। ଜେନେରେସନ୍ ଗ୍ୟାପ୍ର ଦୋହାଇ ଦେଇ ପାଶ୍ଚାତ୍ୟ ସଂସ୍କୃତି ସଭ୍ୟତାକୁ ଆପଣେଇ ନିଜକୁ ଉଗ୍ର ଆଧୁନିକ ମଣିଷ ଭାବୁଛନ୍ତି। ଇତିମଧ୍ୟରେ ପୁଅ ଇଣ୍ଟରନେଟ୍ରୁ ପାଠକୁ ବାଟି ପିଇଯାଇ ଗୋଟେ ମଲ୍ଟିନେସନାଲ କମ୍ପାନୀରେ ଚାକିରି କରିବାର ସୁଯୋଗ ପାଇଛି। ଇଣ୍ଟରନେଟ୍ ତ ସବୁବେଳେ ଦୂରତ୍ୱ କମ୍ କରୁଛି, ଆଉ ଇଣ୍ଟରନେଟ୍ରୁ ପାଠ ପଢ଼ିକି ସେ ଯେ ନିଜ ଭିଟାମାଟିରେ ଚାକିରି ପାଇଥାନ୍ତା, ତାହା ଭାବିବାଟା ମୂର୍ଖାମି। ମାତ୍ର ମହାମାରୀ ସମସ୍ତଙ୍କ ସ୍ୱପ୍ନକୁ ଭାଙ୍ଗିଦେଲା। ଯିଏ ଯେଉଁଠି ଥିଲେ ସବୁ ଘରମୁହାଁ ହୋଇ ଦୌଡ଼ିଲେ। ଚାକିରି କରିବାର ବର୍ଷେ ନ ପୂରୁଣୁ ପୁଅ ଆସି ଘରେ ପହଞ୍ଚିଲା। ପୁଅ ତ ସ୍ମାର୍ଟଫୋନ୍ ସ୍କ୍ରିନ୍ ଛଡ଼ା ବାସ୍ତବ ଦୁନିଆ କିଛି ଦେଖିନଥିଲା। ଏତେ ବଡ଼ ଚାଷ ଜମି ଦେଖି କାବା ହେଲା। ସେ ଜାଣିନଥିଲା ତା ସୁବର୍ଣ୍ଣ ସୁଯୋଗ ହାତଠାରି ତାକୁ କେବେଠୁ ଡାକୁଥିଲା। ସେ ଯେ ଚାକିରି ପଛରେ ଗୋଡ଼େଇ ଗୋଡ଼େଇ କେବେ ବି କୌଳିକ ବୃତ୍ତି ପ୍ରତି ଧ୍ୟାନ ଦେଇନଥିଲା, ଏବେ କିନ୍ତୁ ସବୁ ଆସ୍ତେ ଆସ୍ତେ ବୁଝିବାରେ ଲାଗିଲା। ଇଣ୍ଟରନେଟ୍ ବାହାରେ ବି ଗୋଟେ ଦୁନିଆ ଅଛି ବୋଲି ଜାଣିପାରିଲା। ମୋ ସହ ଚାଷ କାମରେ ସାହାଯ୍ୟ କଲା, ଆଉ ଇଣ୍ଟରନେଟ୍ର ମାତ୍ରାଧିକ ବ୍ୟବହାର କରି ସେ ଯେଉଁ ସମୟ ନଷ୍ଟ କରିଛି, ସେହି ସମୟରେ ସେ ନିଜ ପରିବାରର କୌଳିକ ବୃତ୍ତି କିଛି ଶିଖିପାରିଥାନ୍ତା ବୋଲି ହୃଦବୋଧ କଲା। ସେ ଯେଉଁ ବୈଷୟିକ ଜ୍ଞାନକୌଶଳ ଇଣ୍ଟରନେଟ୍ରୁ ଶିଖିଥିଲା, ତାହା ଚାଷ କାମରେ ବିନିଯୋଗ କଲା। ଇଣ୍ଟରନେଟ୍ର ସଠିକ୍ ବ୍ୟବହାର ଦ୍ୱାରା ସେ ଯେଉଁ ଜ୍ଞାନ ଆହରଣ କରିଥିଲା, ତାହା ଆଜି ପ୍ରୟୋଗ କରିପାରିଲା ଦେଖିକି ଖୁସି ଲାଗିଲା। ଆଶ୍ଚର୍ଯ୍ୟ, ଏବେ କ'ଣ ପୁଅ ପାଖରେ ସେ ସ୍ମାର୍ଟଫୋନ୍ଟା ଆଉ ଦୋଳି ଖେଳୁନାହିଁ? ବୋଧହୁଏ ସ୍ମାର୍ଟଫୋନ୍ ବି ଜାଣିସାରିଥିଲା ଯେ ମଣିଷକୁ ଇଣ୍ଟରନେଟ୍ର ପଞ୍ଜୁରୀ ଭିତରେ ବାନ୍ଧି ରଖିବା ଆଦୌ ସମ୍ଭବ ନୁହେଁ। ସେ ମୁକ୍ତ ଆଉ ସ୍ୱାଧୀନ। ମଣିଷ ସମାଜକୁ ସଭ୍ୟ ତଥା ସଂସ୍କାରୀ କରିବା ପାଇଁ ମଣିଷକୁ ମଣିଷମାନଙ୍କ ମଧ୍ୟରେ ରହିବାକୁ ପଡ଼ିବ। ଇଣ୍ଟରନେଟ୍କୁ ସଠିକ୍ ମାର୍ଗରେ ବ୍ୟବହାର କଲେ ଯେ ମାନବ ଜାତିର ଉନ୍ନତି ସାଧନ ହୋଇପାରିବ, ଏଥିରେ ସନ୍ଦେହର ଅବକାଶ ନାହିଁ।